ଦିନରେ ସିପାଳ ପଟିବୁଣି ପେଟ ପୋଷୁଥିବା ପରିବାର ବୁଡ଼ିଲାଣି ବେଉସା ଚିନ୍ତାରେ କାରିଗର ପ୍ଲାଷ୍ଟିକର ଦୁନିଆରେ ହଜିଗଲାଣି ହାତ ତିଆରି ମସିଣା ହିଂସ ଜୀବନ ଜୀବିକା ପାଇଁ କାରିଗର କରୁଛନ୍ତି ସଂଘର୍ଷ ଦିନ ଥିଲା ଗାଁ ଗାଁରେ ହିଂସ ମସିଣାର ବେଶ ଚାହିଦା ଥିଲା ଏବେ କିନ୍ତୁ ପ୍ଲାଷ୍ଟିକ ସପ ମସିଣାର ଚାହିଦା ବଢ଼ି ଚାଲିଥିବାରୁ ଏହି ଦେଶୀ ଜିନିଷର ଚାହିଦା ଦିନକୁ ଦିନ ହ୍ରାସ ପାଇ ଚାଲିଛି ଆଉ ୟାକୁ ତିଆରି କରି ପେଟ ପୋଷୁଥିବା ପରିବାର ଚିନ୍ତାରେ ଖୋର୍ଦ୍ଧା ଜିଲ୍ଲା କନ୍ତଳବାଇ ଗ୍ରାମ ପଞ୍ଚାୟତ ଗୋବର୍ଦ୍ଧନପୁର କଲୋନୀରେ ଏକାଧିକ ପରିବାର ସିପାଳ ପଟି ମସିଣା ବୁଣି ନିଜ ନିଜର ଗୁଜୁରାଣ ମେଣ୍ଟାଉଥିଲେ ଏବେ କାରିଗରମାନେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ଆବଶ୍ୟକ କଞ୍ଚାମାଲ ଅଭାବରୁ ଏବେ ଏମାନେ ହାତ ବାନ୍ଧି ବସିଛନ୍ତି ସେ ଚିଲିକାରେ ଆଣୁଛି ଆମେ ସେ ଲୋକ ଅଣ୍ଡିରା ମାନେ ଆଉ ସେମାନେ ତାକୁ କିଣିକି ଆମେ ଆଣୁଛୁ ଆଣିକି ଆମେ ବୁଣୁଛୁ ତ ଆମର ଲାଭ କ'ଣ ଖାଲି ପରିଶ୍ରମଟା ଆମର ହେଉଛି ସିନା ପେଟ ପାଇଁ ଆଉ ପଇସା ପତ୍ର ତ ଇନକମ୍ ନାହିଁ ଚିଲିକାରେ ମାଛ ବି ନାହିଁ ଆମର ଚାଉଳଦା ନାହିଁ କ'ଣ କହିଲେ ଆଉ ଆମର ଭତ୍ତା ଭତ୍ତା କିଛି ନାହିଁ ଏ ପଟି ବିକା ହେଉଛି 20-30 ଟଙ୍କା ପଟିରେ କିଛି ଲାଭ ହେଉନି ଏ ଆମେ ଗୋଟେ ଏ ପିଲା ଛୁଆ ବି କିଛି ପାଠପାଠ କିଛି ପଢ଼େଇ ପାରୁନି ଗୋଟେ ଘର ବି ତିଆରି କରିପାରିନି ଏଇନା ଏ କାମକୁ ଗଲେ ମୂଲିଆ କାମକୁ ଗଲେ ପଇସା 300 ଟଙ୍କା ହେଲେ ଘର ଚଳଉଛି ନହେଲେ ଏମିତି ପଟି 3-4 ବୁଣିକି ବେପାରୀକୁ ଦିଆହେଉଛି ସେମାନେ ନେଇଯାଉଛି ଏମିତି କରି ଚାଲୁଛି ପଟି ଏଇନା ଆମ ଏଠି ମିଳୁନାହାନ୍ତି ସେ ଚିଲିକାରେ ତ ନଳ ହେଇଯାଇଛନ୍ତି ଯାଇକିରି ଗୋଟା ସିଫଳ ଗୋଟା ବିଡ଼ା କିଣିବାକୁ ଗଲେ 40 ଟଙ୍କା 2 ପଟି ହେଉଛି ଆମେ ବିକିଲେ ଆସି 40 ଟଙ୍କା ଗୁଡ଼ାକ ବିକୁଛି ବେପାରୀ ନେଇଛି ସେ ନେଇକିରି ବିକୁଛି ତା'ର 2 ପଇସା ହେଲେ ଆମର 2 ପଇସା ଗୋଟା ପଟିରେ 10 ଟଙ୍କା ହେବ 3 ପଟିରେ 30 ଟଙ୍କା ହେଉଛି ଆମ ଘର ସଂସାର କେମିତି ଚାଲିବ ପୂର୍ବରୁ ବର୍ଷା ଦିନେ ଚିଲିକାରେ ଉଠୁଥିବା ସିପାଳ ଘାସକୁ ସଂଗ୍ରହ କରି ତାକୁ ଖରାରେ କାଟି ଶୁଖାଯାଉଥିଲା ଏହା ଶୁଖିବା ପରେ ତାକୁ ନେଇ ବିଭିନ୍ନ କିସମର ମସିଣା ବୁଣା ଯାଉଥିଲା ମାତ୍ର ଏବେ ଚିଲିକାରେ ସିପାଳ ଘାସ ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ କାରିଗରମାନେ ସିପାଳକୁ ଅନ୍ୟଠାରୁ କିଣି ସେଥିରେ ପଟି ବୁଣି ବିକ୍ରି କରୁଛନ୍ତି ସେଥିରୁ ଯାହା ରୋଜଗାର ହେଉଛି ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି ସରକାରୀ ସ୍ତରରେ କଞ୍ଚା ମାଲ ଯୋଗାଇ ଦେବା ସହିତ କାରିଗରମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେଇ ସେମାନଙ୍କ ପାଇଁ ବଜାରର ସୁବିଧା କଲେ ଉପକୃତ ହେବେ ବୋଲି କହିଛନ୍ତି କାରିଗରମାନେ ପଇସା ତ ବେଶୀ ବି ପଟିରେ 20-30 ଟଙ୍କା ଗୋଟେ ପଟିରେ ମିଳୁଛି ସେ ତେଣୁକରି ଏ ପଟିରେ ଆଉ ସେମିତି ଲାଭ ହେଇପାରୁନି ତାପରେ ଏଥିପାଇଁ ଆମେ ଏଥିରେ ଚଳିପାରୁନୁ ତ ଏଇ କାମ ପ୍ରାୟ ବନ୍ଦ ହେବାକୁ ବସିଲାଣି ଆମକୁ ଯଦି ସରକାର କିଛି ଅନୁଦାନ ଦିଅନ୍ତେ ତାହେଲେ ଆମେ ଏଇଟା ଚାଲି ରଖନ୍ତୁ ଆମର ଆଉ ଯଦି ନ ଦିଅନ୍ତେ ଆମେ ଆଉ ଏଇଥିରେ ତ ଆମର ପେଟ ପୋଷିବନି ପିଲା ଛୁଆ ବି ପାଠ ପଢ଼ିକି ବି ବେକାର ତାଙ୍କୁ ବି ଏ କାମ କଲେ ବି ପଇସା ମିଳିବ ନାହିଁ ବିଗତ ଦିନରେ ଆମେ ପଟି ବୁଣି ସିପାଳ ପଟି ବୁଣି ଆମର ଜୀବିକା ନିର୍ବାହ କରୁଥିଲୁ କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ଚିଲିକାରୁ ସିପାଳ ଲୋପ ହୋଇଗଲାଣି ତେଣୁ ବର୍ତ୍ତମାନ ଏତେ ଅଭାବ ଅନଟନ ଭିତରେ ଥାଇ ଲୋକମାନେ ସବୁ ଜାଜନ ଖଟିବାକୁ ତାମିଲନାଡ଼ୁଠୁ ଆରମ୍ଭ କରି ବାହାରକୁ ଯାଉଛନ୍ତି ଝିଅ ପିଲାମାନେ ବସି ପଟି ବୁଣୁଥିଲେ ସେମାନେ ମଧ୍ୟ ତାଙ୍କର ପିଲାମାନଙ୍କର ବା ପରିବାରର ପ୍ରତିପୋଷଣ କରୁଥିଲେ ଏ ଚିଲିକାରେ ନଳବଣ ହେବା ଯୋଗୁଁ ଏ ନଳ ଯୋଗୁଁ ବର୍ତ୍ତମାନ ଚିଲିକାରୁ ସମ୍ପୂର୍ଣ୍ଣ ଭାବରେ ସିପାଳ ନଷ୍ଟ ହୋଇଯାଇଛି ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଏହା ପାଇଁ ଗୋଟେ ବ୍ୟବସ୍ଥା କରାଗଲେ ଆମର ମାଆ ଭଉଣୀମାନେ ଘରେ ବସିକିରି ନିଶ୍ଚିତ ଭାବରେ ଗୋଟେ କାମ କରିଥିଲେ 2 ପଇସା ରୋଜଗାର କରିପାରିଥାନ୍ତେ ଗୋଟେ ବିଡ଼ାକୁ 40 ଟଙ୍କା 2 ସେପଟ ବୁଣିଲେ ଆମର ପଟି ବୁଣିଲେ ହେଉଛି 60 ଟଙ୍କା ପୁଣି ପ୍ଲାଷ୍ଟିକ୍ର 100 ଟଙ୍କା ଗୋଟେ 100 ଗ୍ରାମ ପ୍ଲାଷ୍ଟିକ୍ 150 ଟଙ୍କା 100 ଟଙ୍କା ଏମିତି ମିଳୁଛି ଏବେ ତ ସେପଟ ବି ମିଳିନାହାନ୍ତି ହେଲେ ଯଦି ସରକାର ଯଦି କିଛି ଆମର ଆଉ କିଛି ସାହାଯ୍ୟ କରିଥାନ୍ତା ହେଲେ ଆମେ ଆଉ ଦେଖାଯାଉ ଏଇ ସିପାଳ ପଟି କାରିଗରମାନଙ୍କ ଉପରେ ସରକାରଙ୍କର ନଜର କେବେ ପଡ଼ୁଛି ସରକାରୀ ଅନୁଦାନ ସେମାନଙ୍କୁ ମିଳିପାରୁଛି ତାହା ଆଗାମୀ ଦିନରେ ଦେଖିବାରେ ବାକି ରହିଲା ଖୋର୍ଦ୍ଧା ଭୂଷଣପୁର କନ୍ତଳବାଇ ଗ୍ରାମ ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମରୁ ବିକ୍ରମ କିଶୋରୀ ସାହୁ ଅର୍ଗସ୍ ନ୍ୟୁଜ୍
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।